କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5G ସଚିବ ଭିକେ ପାଣ୍ଡିଆନ୍ ଏହି ଅବସରରେ ଉଭୟ କୋରାପୁଟ ଜିଲ୍ଲାର ଅମ୍ବାଗୁଡ଼ା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ବିଦ୍ୟାଳୟରେ ଚାଲିଥିବା ସ୍ମାର୍ଟ କ୍ଲାସରୁମ୍ର ନିର୍ମାଣ କାମ ତଦାରଖ କରିଛନ୍ତି। ଏଥିସହିତ ସ୍କୁଲର ଆଲୁମିନି ଓ ଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ପ୍ରାୟ 550 ଜଣ ଛାତ୍ରଛାତ୍ରୀ ଏହି ହାଇସ୍କୁଲରେ ଅଧ୍ୟୟନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।